ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଏବଂ ଶନି ଉଭୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ମଙ୍ଗଳ ଶକ୍ତି, ଶାସକ, ନେତୃତ୍ୱ ଏବଂ ସାହସର ପ୍ରତିନିଧି କରେ। ଶନି ଶୃଙ୍ଖଳା, କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ କର୍ମଫଳର କାରକ ଭାବରେ ବିବେଚନା କରାଯାଏ। ଯେତେବେଳେ ଏହି ଦୁଇଟି ଗ୍ରହ ଏକ ଅନୁକୂଳ ଦିଗ ସୃଷ୍ଟି କରନ୍ତି, ଅନେକ ଜ୍ୟୋତିଷମ ଏହାକୁ ଏକ ସକାରାତ୍ମକ ଏବଂ ପ୍ରଗତିଶୀଳ ମିଶ୍ରଣ ବୋଲି ବିବେଚନା କରନ୍ତି। ରବିବାର 19 ଜୁଲାଇ 2026 ରାତି 11:37ରେ ମଙ୍ଗଳ ଏବଂ ଶନି ମଧ୍ୟରେ ଏକ 60° ଲାଭ ସୃଷ୍ଟି ଯୋଗୁଁ ସୃଷ୍ଟି ହେବ। ଜ୍ୟୋତିଷ ବିଶ୍ୱାସ ଅନୁସାରେ ଏହି ମିଶ୍ରଣ ଅନେକ ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଏହି ସମୟକୁ ମେଷ, ବିଛା, ମକର ଏବଂ କୁମ୍ଭ ପାଇଁ ସେମାନଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ଏବଂ ବ୍ୟକ୍ତିଗତ ଜୀବନରେ ବିଶେଷ ଭାବରେ ଶୁଭ ବୋଲି ବିବେଚନା କରାଯାଏ। ଆସନ୍ତୁ ଏହି 4ଟି ରାଶି ଉପରେ ଏହାର ପ୍ରଭାବ କ'ଣ ଜାଣିବା। ମେଷ ରାଶି। ମେଷ ରାଶି ପାଇଁ ଏହି ଲାଭ ଦୃଷ୍ଟି ଯୋଗୁଁ ଅନେକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଦୀର୍ଘ ସମୟ ଧରି ଅଟକି ରହିଥିବା କାମ ଗତି ପାଇବାର ସମ୍ଭାବନା ଅଛି। ନିଯୁକ୍ତି ପାଇଥିବା ବ୍ୟକ୍ତିମାନେ ସେମାନଙ୍କ କଠିନ ପରିଶ୍ରମ ପାଇଁ ଉପଯୁକ୍ତ ସ୍ୱୀକୃତି ପାଇପାରନ୍ତି। ଆପଣ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ନୂତନ ଦାୟିତ୍ୱ ପାଇବାର ସମ୍ଭାବନା ଅଛି। ଏହି ସମୟ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଲାଭଦାୟକ ହୋଇପାରେ। ନୂତନ ଗ୍ରାହକଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ ଏବଂ ପୁରୁଣା ନିବେଶର ଲାଭ ପାଇବାର ସମ୍ଭାବନା ଅଛି। ଯଦି ଆପଣ ଏକ ନୂତନ ବ୍ୟବସାୟ ଯୋଜନା କରୁଛନ୍ତି, ତେବେ ପରିସ୍ଥିତି ଅନୁକୂଳ ହୋଇପାରେ। ବୈବାହିକ ଜୀବନ ଅଧିକ ଶୃଙ୍ଖଳିତ ହେବ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇପାରେ। ପାରିବାରିକ ଏକ ଖୁସିର ପରିବେଶ ରହିବ। ମାନସିକ ଚାପ ହ୍ରାସ ପାଇବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟ ଉତ୍ସାହ ସହିତ ସମାପ୍ତ କରିପାରନ୍ତି। ବିଛା ରାଶି। ବିଛା ରାଶି ପାଇଁ ଏହି ଯୋଗୁଁ ଆର୍ଥିକ ଶକ୍ତି ଏବଂ ମାନସିକ ଶାନ୍ତିର ସୂଚନା ପାଏ। ଯଦି ଆପଣଙ୍କ ଆୟ କିଛି ସମୟ ଧରି ଅସ୍ଥିର ହେଉଛି, ତେବେ ଏହା ବର୍ତ୍ତମାନ ଉନ୍ନତି ହୋଇପାରେ। ଆୟର ନୂତନ ଉତ୍ସ ବାହାରିବା ସମ୍ଭାବନା ଅଛି ଏବଂ ଅଟକି ରହିଥିବା ପାଣ୍ଠି ପୁନରୁଦ୍ଧାର ହୋଇପାରେ। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ସମ୍ବନ୍ଧୀୟ ଶୁଭ ଖବର ମିଳିପାରେ। ବ୍ୟବସାୟୀମାନଙ୍କର ପାଇଁ ନୂତନ ସୁଯୋଗ ମଧ୍ୟ ଆସିପାରେ, ଯାହାଦ୍ୱାରା ସେମାନଙ୍କ ବ୍ୟବସାୟ ବିସ୍ତାର କରିବାର ସମ୍ଭାବନା ହେବ। ଏହି ସମୟ ମଧ୍ୟରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ମଜବୁତ ହେବ। ମାନସିକ ଚାପ ଧୀରେ ଧୀରେ ହ୍ରାସ ପାଇବ ଏବଂ ଭବିଷ୍ୟତ ପ୍ରତି ଏକ ସକାରାତ୍ମକ ଦୃଷ୍ଟିକୋଣ ବିକଶିତ ହେବ। ଆପଣଙ୍କୁ ପରିବାର ସମର୍ଥନ ମିଳିବ ଏବଂ ଆପଣଙ୍କ ସାମାଜିକ ପ୍ରଚେଷ୍ଟା ମଧ୍ୟ ବୃଦ୍ଧି ପାଇବ। ମକର ରାଶି। ମକର ରାଶି ପାଇଁ ମଙ୍ଗଳ ଏବଂ ଶନିଙ୍କ ଏହି ଲାଭ ଦୃଷ୍ଟି ଯୋଗୁଁ ବିଶେଷ କରି ବ୍ୟବସାୟ ଏବଂ କ୍ୟାରିୟର କ୍ଷେତ୍ରରେ ଅନୁକୂଳ ଫଳାଫଳ ଆଣିବ ବୋଲି ବିବେଚନା କରାଯାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ଚୁକ୍ତି ଦୀର୍ଘ ଦିନ ଧରି ପଡ଼ି ରହିଛି, ତେବେ ଏହା ସଫଳତା ହୋଇପାରେ। ବ୍ୟବସାୟୀମାନେ ନୂତନ ଚୁକ୍ତି କିମ୍ବା ପ୍ରମୁଖ ଗ୍ରାହକଙ୍କ ଠାରୁ ଲାଭ ପାଇପାରନ୍ତି, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ଦୃଢ଼ ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟ ନୂତନ ଦାୟିତ୍ୱ ଏବଂ ଉନ୍ନତି ପାଇଁ ସୁଯୋଗ ମଧ୍ୟ ଆଣିପାରେ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ସମ୍ଭାବନା ଅଛି। ଆର୍ଥିକ ମାମଲା ସ୍ଥିର ହେବ ଏବଂ ଭବିଷ୍ୟତ ଯୋଜନା ସହିତ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଆପଣଙ୍କୁ ଆପଣଙ୍କ ପରିବାରର ସମର୍ଥନ ମିଳିବ ଏବଂ ଆପଣଙ୍କ ନିଷ୍ପତ୍ତି ପ୍ରଶଂସା କରାଯାଇଥିବା ଧୈର୍ଯ୍ୟ ଏବଂ ଶୃଙ୍ଖଳା ବଜାୟ ରଖିବା ଆପଣଙ୍କୁ ଏହି ସମୟ ପୂର୍ଣ୍ଣ ଲାଭ ପାଇବାର ସମ୍ଭାବନା ଅଛି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ଲାଭ ଦୃଷ୍ଟି ଯୋଗୁଁ ଆପଣଙ୍କ କାମ ଏବଂ ବ୍ୟକ୍ତିଗତ ଜୀବନ ଉଭୟରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଆପଣଙ୍କୁ ସହକର୍ମୀ ଏବଂ ଉପସ୍ଥିତି ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବ, ଯାହାଦ୍ୱାରା କଷ୍ଟକର କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ କରିବାର ସହଜ ହେବ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ପ୍ରକଳ୍ପ କାମ କରୁଛନ୍ତି, ତେବେ ସଫଳତାର ସଂକେତ ଅଛି। ବ୍ୟବସାୟରେ ନୂତନ ସୁଯୋଗ ଆସିପାରେ ଏବଂ ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଜୀବନର ଅନେକ ଚାଲୁଥିବା ସମସ୍ୟା ଧୀରେ ଧୀରେ ସମାଧାନ ହେବ। ମାନସିକ ଚାପ କମିବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରିବାର ମଧ୍ୟରେ ଶାନ୍ତି ଏବଂ ଖୁସି ବ୍ୟାପିବ ଏବଂ ସମ୍ପର୍କ ଅଧିକ ସୁଗଠିତ ହେବ। ଯଦି ଆପଣ ଏକ ନୂତନ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟ ଅନୁକୂଳ ହୋଇପାରେ।